ବାଲିଯାତ୍ରାରେ କଥା କହୁଥିବା ଚଢ଼େଇ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଚଢ଼େଇ ଛୋଟ ପିଲାଙ୍କର ବେଶ ପସନ୍ଦ ଆସିଛି। ଜଣେ ବ୍ୟକ୍ତି ପ୍ଲାଷ୍ଟିକରେ ତିଆରି ଚଢ଼େଇ ଧରି ବୁଲାଉଛନ୍ତି। ଲୋକଙ୍କ ଆଗରେ ଚଢ଼େଇକୁ କିପରି ବୁଲାଇ ହେବ ତାହାକୁ ଦେଖାଉଛନ୍ତି। ବିଶେଷ କରି ଚଢ଼େଇର ଚାଲିବା ଶୈଳୀକୁ ଦେଖି ପିଲାମାନେ ଆକୃଷ୍ଟ ହେଉଛନ୍ତି। ଛୋଟ ପିଲାଙ୍କ ପାଇଁ ବାଲିଯାତ୍ରାରେ ବହୁ ଜିନିଷ ପଡ଼ିଥିବାରୁ ସମସ୍ତେ ବେଶ ମସଗୁଲ କରିଛନ୍ତି। ଚଢ଼େଇ ପରି ଏହି ପ୍ଲାଷ୍ଟିକ ଚଢ଼େଇ ମଧ୍ୟ ଶବ୍ଦ କରୁଛି, ଆଉ ପିଲାମାନେ ସେହି ଶବ୍ଦ ଶୁଣି କିଣିବାକୁ ଆଗ୍ରହ ହେଉଛନ୍ତି। ସେହିପରି ସନ୍ଧ୍ୟାରେ ଗରମ ମଟର ତରକାରୀର ମଜା ଦର୍ଶକ ନେଇଛନ୍ତି। ସାମାନ୍ୟ ଥଣ୍ଡାରେ ବାଲିଯାତ୍ରା ପଡ଼ିଆ ବୁଲିବାର ମଜା ଟିକିଏ ନିଆରା। ଯିଏ ଏଠାକୁ ଆସୁଛି ସେ ଗରମ ଖାଦ୍ୟ ଖାଇବାକୁ ପସନ୍ଦ କରୁଛି, ସେଥିପାଇଁ ବହୁତ ପ୍ରକାରର ଖାଦ୍ୟ ଷ୍ଟଲ ପଡ଼ିଛି। ବହୁତ ଭଲ ହେଇଛି, ଦେଖିଲି ସବୁ ଘର ସାମଗ୍ରୀ ଦେଖିଲି, ଆଉ ଆମର ଯୋଉ ଛୋଟ ପିଲାଙ୍କର ଖେଳନା ଦେଖିଲି, ଆଉ ଆମର କାରୁକାର୍ଯ୍ୟ ଦେଖିଲି, ଆଉ ଆମର ଓଡ଼ିଶାର ସବୁ ଯୋଉ ଆମର ଅଛି ଚାନ୍ଦୁଗା ଅଛି କି ହାତ ଶିଳ୍ପ ଅଛି ସେଗୁଡ଼ା ସବୁ ଦେଖିଲି। ମୁଁ ତ କହିବି ସମସ୍ତେ ଆସନ୍ତୁ ଆଉ ବୁଲିକି ବି ଯାଆନ୍ତୁ, ଏଇଟା ଆମର ନିଜର ପର୍ବ ନିଜର, ସେଥିପାଇଁ ସମସ୍ତେ ଆସନ୍ତୁ ବୁଲିକି ଯାଆନ୍ତୁ। କେବଳ ଏତିକି ନୁହେଁ, କୁନି ପିଲାଙ୍କ ପାଇଁ ବାଲିଯାତ୍ରାରେ ଗେମ୍ ମଧ୍ୟ ପଡ଼ିଛି। ସବୁ ପିଲା ଏକ ବେଲୁନ ଉପରେ ଚଢ଼ି ଉପରକୁ ଯାଉଛନ୍ତି, ଆଉ ଅତି ଆନନ୍ଦ ସହକାରେ ସମୟରେ ଖେଳୁଛନ୍ତି। ପିଲାମାନେ ଏପରି ଖେଳ ଖେଳିବାକୁ ବେଶ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।